ତଦନ୍ତ କ'ଣ କମିଶନର ପୁଲିସକୁ ଶିଖେଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ କାମ ପୁଲିସ ମାସେ ହେଲା କରିପାରୁନଥିଲା ସେହି କାମ ଇଡି ମାତ୍ର ଗୋଟିଏ ଦିନରେ କରି ଦେଖାଇଲା। ତେବେ କେମିତି କରାଯାଏ ତଦନ୍ତ ସେ ପାଠ ଶିଖେଇଲା ଇଡି। ଅର୍ଚ୍ଚନା ଗିରଫ ହେବାର ମାସେ ପରେ ବି ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିନଥିଲା କମିଶନର ପୁଲିସ, ଏପରିକି ତାଙ୍କୁ ଥରେ ଡାକି ଛାଡ଼ିଦେଇଥିଲା ପୁଲିସ। ହେଲେ ଇଡି କିନ୍ତୁ ତାଙ୍କ ସମ୍ପୃକ୍ତି ଜାଣି ଘରୁ ଉଠାଇ ଆଣି ଜେରା କରି ଗିରଫ କରିଛି, ଆଉ ଏହାପରେ ଦଶ ଦିନିଆ ରିମାଣ୍ଡରେ ନେଇ ପୈତୃକ ସମ୍ପତ୍ତି ଜବତ କରିଛି। ତେବେ ଏହାର ଶୁଣାଣି କରିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେସନ କୋର୍ଟ। ହେଲେ ସେପଟେ ଦେଖିବାକୁ ଗଲେ ଠିକ୍ ସମାନ ଢଙ୍ଗରେ ଅର୍ଚ୍ଚନା ଗିରଫ ହେବାର ଠିକ୍ ପନ୍ଦର ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଥିଲା ପୁଲିସ। ସେପଟେ ସମସ୍ତ ପ୍ରମାଣ ନଷ୍ଟ କରିବା ପରେ ହିଁ ତାଙ୍କୁ ଗିରଫ କରିଲା ପୁଲିସ, ଯେଉଁଥିପାଇଁ ପୁଲିସର ଭୂମିକାକୁ ସନ୍ଦେହରେ ଦେଖିଥିଲେ ଲୋକେ। ସେଭଳି ଇଡି ହାତରେ ଟଙ୍କା କାରବାର ହୋଇଥିବା ତଥ୍ୟ ବି ଲାଗିଥିବା ସୂଚନା ମିଳିଛି। ତେବେ ଅର୍ଚ୍ଚନାଙ୍କର ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କାର କାରବାରର ତଥ୍ୟ ଲାଗିଛି ଇଡି ହାତରେ। ତେବେ ଏହା ବାଦ୍ ବଡ଼ କଥା ହେଉଛି ଚାଲାକି କରି ଅର୍ଚ୍ଚନା ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ କ୍ୟାସ୍ ନେଉଥିବା ଜଣାପଡ଼ିଛି। ତେବେ ରାଜନୈତିକ ନେତାଙ୍କ ସମେତ ହାଇ ପ୍ରୋଫାଇଲ୍ ଲୋକଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରି 5 ବର୍ଷ ଭିତରେ ଅର୍ଚ୍ଚନା ଜଗବନ୍ଧୁ 30 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ଅଭିଯୋଗ ହୋଇଛି। ତେବେ ଇଡି ଏହି ମାମଲାରେ ଅର୍ଚ୍ଚନାଙ୍କର ଦୁଇ ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏହାପରେ ପାଳି ପଡ଼ିବ ବଡ଼ବଡ଼ିଆଙ୍କର, କାରଣ ଖୁବ୍ ଶୀଘ୍ର ଏମାନଙ୍କୁ ବି ସମନ କରିବ ଇଡି, ଯାହାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।